ନମସ୍କାର, ଓଡ଼ିଆ ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 10ଟି ମୁଖ୍ୟ ଖବର। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମ୍ବର 1, ରାଜ୍ୟରୁ ହଟିଲା 5T ଓ ମୋ ସରକାର। ରାଜ୍ୟରେ ଦକ୍ଷତା ପରିବର୍ତ୍ତନ ସହ ପୁରୁଣା ବ୍ୟବସ୍ଥାରେ ହୋଇଛି ବଡ଼ ପରିବର୍ତ୍ତନ। ନବୀନ ପଟ୍ଟନାୟକ ସରକାରରେ ଆରମ୍ଭ ହୋଇଥିବା 5T ଓ ମୋ ସରକାରକୁ ବନ୍ଦ କରିଛି ବିଜେପି ସରକାର। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବା ପାଇଁ କୁହାଯାଇଛି। ସରକାରୀ କର୍ମଚାରୀଙ୍କ ମଧ୍ୟରେ ବୃତ୍ତିଗତ ଓ ବ୍ୟବହାରିକ ପରିବର୍ତ୍ତନ ପାଇଁ ନବୀନ ସରକାର ଆରମ୍ଭ କରିଥିଲେ ମୋ ସରକାର। ସେହିପରି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବାକୁ 5T ବ୍ୟବସ୍ଥା ଆପଣେଇଥିଲେ ରାଜ୍ୟର ପୂର୍ବତନ ସରକାର। Transparency, technology, team work, time ଏବଂ ଟ୍ରାନ୍ସଫରମେସନ ଥିଲା ଏହି 5T। 2019 ଅକ୍ଟୋବରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଓ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ। ଏହାର ଦାୟିତ୍ୱ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ନମ୍ବର 2, ସ୍କୁଲରେ ରହିବନି 5T ଚିହ୍ନବର୍ଣ୍ଣ, ନିର୍ଦ୍ଦେଶ ଦେଲେ ସରକାର। ବିଜେଡି ସରକାର ଅମଳରେ ସ୍କୁଲଗୁଡ଼ିକରେ ଲାଗିଥିବା 5T ଚାର୍ଟକୁ ତୁରନ୍ତ ହଟାଇବାକୁ ଆଜି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନବୀନ ପଟ୍ଟନାୟକ ସରକାର 5T ରୂପାନ୍ତରୀଣ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲଗୁଡ଼ିକର ନବୀକରଣ, ମରାମତି ଓ ସ୍ମାର୍ଟ କ୍ଲାସରୁମ୍ ଆଦି କାର୍ଯ୍ୟ କରାଯାଇଥିଲା। ଏହି 5T school ରୂପାନ୍ତରୀକରଣକୁ ବିଜେଡି ସରକାର ନିଜର ବଡ଼ ଉପଲବ୍ଧି ଭାବେ କାର୍ଯ୍ୟ କରିଥିଲା। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ସ୍କୁଲଗୁଡ଼ିକରୁ 5T ଚିହ୍ନବର୍ଣ୍ଣ ହଟାଇବାକୁ ନିଷ୍ପତ୍ତି ନେଇଥିବା ବୋଲି ଜଣାପଡ଼ିଛି। ନମ୍ବର 3, ନିଟ୍ ଅନିୟମିତତା, ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀଙ୍କୁ ଝଟକା, ପରୀକ୍ଷା ଦେବେ 1563 ପିଲା। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ଦେଶରେ ଜୋରଦାର ବିରୋଧ ହେଉଛି। ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାରି ଭିତରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେବେ। ପୁଣି ଥରେ ପରୀକ୍ଷା କରାଇବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନଟିଏକୁ ପ୍ରସ୍ତାବ ଦେଇଛି। 1563 ଜଣ ଛାତ୍ରଛାତ୍ରୀଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। ତାଙ୍କ ସ୍କୋର ବୋର୍ଡ ବାତିଲ କରାଯାଇଛି। ଜୁନ୍ 23ରେ ପୁନର୍ବାର ପରୀକ୍ଷା ହେବ ଏବଂ ଫଳାଫଳ ଜୁନ୍ 30 ସୁଦ୍ଧା ଘୋଷଣା କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଆଉ ଥରେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି, ସେମାନଙ୍କ ମାର୍କସିଟ୍ ବିନା ଗ୍ରେସ୍ ମାର୍କରେ ଦିଆଯିବ। ନମ୍ବର 4, ନିଟ୍ ବିବାଦ, ପେପର ଲିକ୍ ହୋଇନି କହିଲେ ଶିକ୍ଷାମନ୍ତ୍ରୀ। ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ପାଇବା ପରଠାରୁ ବିବାଦ ଆରମ୍ଭ ହୋଇଛି। ଏଥିରେ ହେରଫେର କରାଯାଇଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏହାରି ଭିତରେ ନିଟ୍ ବିବାଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି। ପେପର ଲିକ୍ ହୋଇଥିବା ଖବରକୁ ସେ ଖଣ୍ଡନ କରିଛନ୍ତି। ଚଳିତ ନିଟ୍ ୟୁଜି ପରୀକ୍ଷାରେ ପେପର ଲିକ୍ ହୋଇନି। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଭାରତ ସରକାର ଓ ଏନଟିଏ ପ୍ରତିବଦ୍ଧ। 24 ଲକ୍ଷ ଛାତ୍ରଛାତ୍ରୀ ସ୍ୱଚ୍ଛତାର ସହ ପରୀକ୍ଷା ଦେଇଛନ୍ତି। ପେପର ଲିକ୍ ହୋଇନି କି ହେବାର ଏଯାଏଁ ପ୍ରମାଣ ମିଳିନି। କେହି ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ଦଣ୍ଡିତ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ କମିଟି ଗଠନ କରାଯାଇଛି। ନମ୍ବର 5, ଖୋଲିଲା ଶ୍ରୀମନ୍ଦିର ଚାରି ଦ୍ୱାର। 4 ବର୍ଷ କଟକଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଭକ୍ତଙ୍କ 4 ବର୍ଷର ଯନ୍ତ୍ରଣା, ଅସନ୍ତୋଷ, ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ପାଳନ କରିଛନ୍ତି ଓଡ଼ିଶାର ନୂଆ ସରକାର। କାଲି ମଙ୍ଗଳ ଆଳତୀ ପରଠାରୁ ମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ ପ୍ରମୁଖ ଭକ୍ତଙ୍କ ଗହଣରେ ଦର୍ଶନ କରିଛନ୍ତି। ଭକ୍ତ ବି ଚାରିଦ୍ୱାରରୁ ଦର୍ଶନ ସୁଯୋଗ ପାଇ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ପୂର୍ବରୁ ଦର୍ଶନ ପାଇଁ ଯେଉଁଠି 4 ଘଣ୍ଟା ଲାଗୁଥିଲା, ଏବେ ଅଧ ଘଣ୍ଟାରେ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ନମ୍ବର 6, ପାଣିପାଗ ସୂଚନା। ରଜ ମଉଜକୁ ଫିକା କରିଦେବ ଗୁଳୁଗୁଳି। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଓଡ଼ିଶାର ଗଣପର୍ବ ରଜକୁ ଧୁମଧାମ ପାଳନ କରିବାକୁ କିଏ କେତେ ଯୋଜନା କରିଛନ୍ତି। ହେଲେ ଏଥର ତାତି ଆଉ ଗୁଳୁଗୁଳି ଫିକା କରିଦେବ ରଜ ମଉଜ। କୋହଲା ପାଗ ବଦଳରେ ଝାଞ୍ଜି ମାଡ଼ରେ ସିଝିବ ରାଜ୍ୟ। ଉପକୂଳ ଓଡ଼ିଶାରେ ଏଥର ରଜରେ ପ୍ରବଳ ତାତି ଆଉ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ ତାତି ଗୁଳୁଗୁଳିରୁ ନିସ୍ତାର ମିଳିବନି। ଆଉ 3ରୁ 4 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଅଞ୍ଚଳକୁ ଅଗ୍ରସର ହୋଇପାରିବ ମୌସୁମୀ। ବର୍ତ୍ତମାନ ମାଲକାନଗିରି, କୋରାପୁଟ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହା ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାକୁ ମୌସୁମୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 7, ଶସ୍ତା ହେଲା ସୁନା, ରୁପା ଦର ବି ଖସିଲା। India bullion and jewellers association ଅନୁସାରେ 13 ଜୁନ ଗୁରୁବାର ସୁନା ଓ ରୁପା ଦରରେ ହ୍ରାସ ଦେଖିବାକୁ ମିଳିଛି। ମାର୍କେଟ ଖୋଲିବା ସହ ଗୁରୁବାର ସୁନା ଦରରେ 674 ଟଙ୍କା ହ୍ରାସ ହୋଇଛି। ଏହା ପୂର୍ବଦିନ ଅର୍ଥାତ୍ 12 ଜୁନ ବୁଧବାର ପ୍ରତି 10 ଗ୍ରାମ ପିଛା ସୁନା ଦର 71,970 ଟଙ୍କା ଥିଲା। ତେବେ ଗୁରୁବାର ବଜାର 71,336 ଟଙ୍କାରେ ଖୋଲିଛି। କେବଳ ସୁନା ଦର ନୁହେଁ, ରୁପା ଦର ମଧ୍ୟ ଶସ୍ତା ହୋଇଛି। ଗୁରୁବାର ରୁପା କେଜି ପିଛା ଦରରେ 2,125 ଟଙ୍କା ହ୍ରାସ ହୋଇଛି। ତେଣୁ ରୁପା ବଜାର ଦର ଗୁରୁବାର 88,192 ଟଙ୍କାରେ କାରବାର ହେଉଛି। ନମ୍ବର 8, କୁଏତ ଫାୟାର ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। ମଧ୍ୟପ୍ରାଚ୍ୟ ଦେଶ କୁଏତ ମଙ୍ଗାଫ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଭୟାବହ ନିଆଁରେ 50 ଜଣ ପ୍ରାଣ ହରାଇଲେଣି। ଏହି ମୃତକଙ୍କ ମଧ୍ୟରେ 42 ଜଣ ଭାରତୀୟ ରହିଛନ୍ତି। ସେହିପରି 50ରୁ ଅଧିକ ଆହତ ହୋଇଛନ୍ତି। ଗୁରୁବାର ଦିନ ରହିଥିବା ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। କୁଏତର ଦକ୍ଷିଣ ମଙ୍ଗାଫ ଅଞ୍ଚଳରେ ଏହି ଭୟଙ୍କର ଅଗ୍ନିକାଣ୍ଡଟି ଘଟିଥିଲା। ନମ୍ବର 9, ଅଜିତ ଡୋଭାଲ ଓ ପିକେ ମିଶ୍ରଙ୍କୁ ପୁନଃ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। କ୍ରମାଗତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅଜିତ ଡୋଭାଲଙ୍କୁ କ୍ରମାଗତ ତୃତୀୟ ଥର ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା କରାଯାଇଛି। ସେ ପୁଣି ଥରେ ସମାନ ପଦବୀରେ ରହିବେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ରହିବେ ପିକେ ମିଶ୍ର। ପୂର୍ବତନ ଆଇଏଏସ୍ ଅଧିକାରୀ ଅମିତ ଖେର ଏବଂ ତରୁଣ କୁପର ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଏମ୍ ମୋଦିଙ୍କ ପରାମର୍ଶଦାତା ଭାବେ କାର୍ଯ୍ୟ ଜାରି ରଖିଛନ୍ତି। ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ପୁନଃ କାର୍ଯ୍ୟ ଆରମ୍ଭ କରିଛନ୍ତି। ନମ୍ବର 10, ପୁଣି ବଢ଼ିଲା ଫ୍ରିରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍। ଆଧାର ୟୁଜର୍ସଙ୍କ ଲାଗି ଜରୁରୀ ଖବର। Unique identification authority of India ପୁଣି ଥରେ ଫ୍ରିରେ ଆଧାର କାର୍ଡ ଅପଡେଟ୍ କରିବାର ଡେଡଲାଇନକୁ ଆଗକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ 14 ତାରିଖ ଯାଏଁ ଥିଲା, ଯାହାକୁ ଏବେ ଆଉ 3 ମାସ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। 14 ସେପ୍ଟେମ୍ବର 2024 କରିଦିଆଯାଇଛି। ଏବେ ଆଧାର କାର୍ଡଧାରୀ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମାଗଣାରେ ଅନଲାଇନ ଆଧାର ଅପଡେଟ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।